ଆସନ୍ତାକାଲିଠାରୁ 7 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ବକ୍ସିଂ ଆସୋସିଏସନ୍ ପକ୍ଷରୁ ବ୍ରହ୍ମପୁର ଷ୍ଟାଡିୟମ୍ରେ ଅନୁଷ୍ଠିତ ହେବ 17ତମ ସିନିୟର ମହିଳା ଜାତୀୟ ବକ୍ସିଂ ଚମ୍ପିଅନ୍ସିପ୍। ଏଥିରେ ଦେଶର ବିଭିନ୍ନ ପ୍ରାନ୍ତରୁ ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରର 250 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିବେ। ଏହି ପ୍ରତିଯୋଗିତାର ଆୟୋଜନ ପାଇଁ ଛତ୍ରପୁର ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଗଞ୍ଜାମ ଜିଲ୍ଲାରେ ଏଭଳି ଏକ ଜାତୀୟ ସ୍ତରର ପ୍ରତିଯୋଗିତା ହେବାକୁ ଯାଉଥିବାରୁ ଏହାର ସୁପରିଚାଳନା ପାଇଁ ଆବଶ୍ୟକ ପ୍ରଶାସନିକ ସହଯୋଗ ଯୋଗାଇ ଦିଆଯିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଥିଲା। ଏଇଟି ବ୍ରହ୍ମପୁରରେ ପ୍ରଥମଥର ପାଇଁ ବା ଓଡ଼ିଶାର ପ୍ରଥମଥର ପାଇଁ ହେଉଛି 17ତମ ଜାତୀୟ ସିନିୟର ମହିଳା ମୁଷ୍ଟିଯୁଦ୍ଧ ପ୍ରତିଯୋଗିତା ଆମ ବ୍ରହ୍ମପୁର ସହର ହେବ 3-7 ଡିସେମ୍ବର। ତେଣୁକରି ଏଠି ଭାରତର ପ୍ରତ୍ୟେକ କୋଣ କୋଣରୁ ବକ୍ସର ଆସିବେ। 250ରୁ ଅଧିକ ମହିଳା ମୁଷ୍ଟିଯୁଦ୍ଧ ଏଠି ଭାଗ ନେବେ। 40ରୁ ଉର୍ଦ୍ଧ ଅଫିସିଆଲ ଏଠି ଭାଗ ନେବେ। 42ରୁ 43 କୋଚ୍ ମ୍ୟାନେଜର ଏଠି ଆସିବେ। 10 ଜଣରୁ ଅଧିକ NTO ଏଠି ଯୋଗ ଦେବେ ଓ IBF ର ପଦାଧିକାରୀମାନେ ଏଠିକି ଆସିବେ। ବ୍ରହ୍ମପୁରରୁ ଶିବନାରାୟଣ ପଣ୍ଡା, ଲାଇଭ୍ ଓଡ଼ିଶା।